ତ ଫ୍ରେଣ୍ଡସ୍, ଆମର ନୋଟିଫିକେସନ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ପକ୍ଷରୁ ରହିଛି ନିଯୁକ୍ତିଟି, ନ୍ୟାସନାଲ୍ ହେଲ୍ଥ ମିଶନ୍ ପକ୍ଷରୁ ଆସିଛି ଏଇ ନିଯୁକ୍ତିଟି, ଆପଣ ପାଇବେ ଦେଖିପାରିବେ। ଏଥିରେ ଆପଣଙ୍କୁ ମେଡ଼ିକାଲରେ ବହୁତ ସାରା ପୋଷ୍ଟ ଫାଙ୍କା ରହିଛି, ତ ଆମର ଦେଖନ୍ତୁ ଏଥିରେ 18 ଜଣ ପୋଷ୍ଟ ରହିଛି, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଅଛି ଗୋଟେ ପେଡ଼ିଟ୍ରିସିଆନ୍, ସେ ଗୋଟେ ପୋଷ୍ଟ ରହିଛି, ସାଲାରି ହେଉଛି 66,000 ଏବଂ ଏହାର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ କିମ୍ବା ସାକ୍ଷାତକାର ହେବ 10/19, ଠିକ୍ ଅଛି। ତ ଆମର ହେଉଛି, ତା'ପରେ ହେଉଛି MBBS ଡକ୍ଟର, ତ ଏଥିରେ ପୋଷ୍ଟ ରହିଛି 6, 52,000 ରହିଛି ସାଲାରି, ଏଥିରେ ମଧ୍ୟ 10/12 ଇଣ୍ଟରଭ୍ୟୁ ହେବ, ଆପଣ ଯିବାକୁ ପଡ଼ିବ ଅଫିସ ଆଡ୍ରେସ୍କୁ, ଠିକ୍ ଅଛି। ତାହେଲେ ପ୍ରୋଗ୍ରାମ୍ ଅଫିସର ମେଣ୍ଟାଲ୍ ହେଲ୍ଥ, ଠିକ୍ ଅଛି, ଆପଣଙ୍କୁ ଗୋଟେ ପୋଷ୍ଟ ରହିଛି, 52,000 ପୋଷ୍ଟ ରହିଛି ଏବଂ 10/12 ଆପଣଙ୍କୁ ହେଉଛି ଇଣ୍ଟରଭ୍ୟୁ ଆପଣ ଯିବାକୁ ପଡ଼ିବ। ତାହେଲେ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର BPM ରହିଛି, 2 ପୋଷ୍ଟ ରହିଛି, 21,000 ସାଲାରି ରହିଛି, 11/12 19,000 ଇଣ୍ଟରଭ୍ୟୁ ରହିଛି, ଆପଣ ଯିବାକୁ ପଡ଼ିବ ସେ ଜାଗାକୁ। ଏବଂ ତାହେଲେ ଅପ୍ଟୋମେଟ୍ରିକ୍ସ DEIC, ସେ ଗୋଟେ ପୋଷ୍ଟ ରହିଛି ଏବଂ ଏଥିରେ 13,428 ସାଲାରି ରହିଛି ଏବଂ 17/12 19 ଆପଣଙ୍କର ହେବ ଇଣ୍ଟରଭ୍ୟୁ, ଆପଣ ଯିବାକୁ ପଡ଼ିବ। ତାହେଲେ କ୍ଲିନିକାଲ୍ ସାଇକୋଲୋଜିକ୍ସ DMHP, ଏଥିରେ ଗୋଟେ ପୋଷ୍ଟ ରହିଛି, 25,931 ସାଲାରି ରହିଛି, 17/12 19 ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ଯିବାକୁ ପଡ଼ିବ। ତା'ପରେ ହେଲା ସାଇକୋଥିକ୍ସ ସୋସିଆଲ୍ ୱାର୍କର୍, ଆପଣ ଗୋଟେ ପୋଷ୍ଟ ରହିଛି, 25,931 ସାଲାରି ରହିଛି, 17/12 ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ ଆଡ୍ରେସ୍କୁ। ସୋସିଆଲ୍ ୱାର୍କର୍ ରହିଛି DEIC, ଏଥିରେ ଗୋଟେ ପୋଷ୍ଟ ରହିଛି, 16,000 ସାଲାରି ରହିଛି, 18/12 19 ଆପଣଙ୍କର ହେଉଛି ଇଣ୍ଟରଭ୍ୟୁ, ଯିବାକୁ ପଡ଼ିବ ସେ ଜାଗାକୁ, ଠିକ୍ ଅଛି। ତ ଆପଣ ହେଉଛି ଦେଖନ୍ତୁ, ଆପଣଙ୍କୁ 10 AM ରୁ 11:30 ଏମ୍ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ ସେ ଜାଗାକୁ, ଠିକ୍ ଅଛି। ଯାଇକି ଅଫିସ ଅଫିସ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଏହାର ଏକ ଆପ୍ଲିକେସନ୍ ଫର୍ମ ରହିଛି, ମୁଁ ଦେଖାଇ ଦେଉଛି। ତ ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ ସବୁ, ତମର ଅଛି ସବୁ ଡକ୍ଟର ପାଇଁ ମାଗିଛି MBBS, ଠିକ୍ ଅଛି। ତମର ରହିଛି ଗୋଟେ ଦେଖନ୍ତୁ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର୍, ଏଥିରେ କେବଳ ମାଗିଛି ପୋଷ୍ଟ ଗ୍ରାଜୁଏଟ୍, ଠିକ୍ ଅଛି। ତ ଆପଣମାନେ ଦେଖିପାରିବେ, କ୍ୱାଲିଫିକେସନ୍ ଦେଖିପାରିବେ, ଆପ୍ଲାଏ ଯାହାର ଯେଉଁ କ୍ୱାଲିଫିକେସନ୍ ଥିବ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଏହାର ଆପ୍ଲିକେସନ୍ ଫର୍ମ, ତ ଏଇ ଫର୍ମଟି ଆପଣ ନେଇଯିବାକୁ ପଡ଼ିବ, ଯେଉଁ ସାକ୍ଷାତରେ ଅଛି ସେମାନେ ଆପଣ ଏଇ ଫର୍ମଟିକୁ ନେଇଯିବାକୁ ପଡ଼ିବ, ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଯେଉଁ ଚାହିଁବେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଭାତ ନିଯୁକ୍ତି ଡିଟେଲ୍ସ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବେ।